ନାନୀ କୁଆଡ଼େ ଯାଇଥିଲ? ତୁମେ ଆସ ଆସ ବସ, କେତେ ଦିନରୁ ଆଜି ଦେଖା ହଉଛ, ବସ ବୋଉ। ତୁମେ କୁଆଡ଼େ ଯାଇଥିଲ ନା ଏମିତି ଖାଲି ବୁଲି ବୁଲି ଆମ ଘରକୁ ପଳେଇ ଆସିଛ ଆଜି? ହଁ, ଇଆଡ଼େ ଟିକେ ବୁଲିତେ ଆସିଥିଲୁ। ସରିତା ଦିଦି କହୁଥିଲେ କୁଆଡ଼େ ତୁମର ବେଶୀ କୁକୁଡ଼ା ଚାଷ କରୁଛ, ସେଇଥିପାଇଁ କୁକୁଡ଼ା ଦେଖିବା ପାଇଁ ପଳେଇ ଆସିଥିଲୁ। ଭଲ ହେଲା ପଳେଇ ଆସିଲ ବୁଲିବା ପାଇଁ, ଆଉ କୁକୁଡ଼ା ବି ତ ଆମର ଅଛନ୍ତି, ଦେଖିକି ଯିବ। ଆଉ ପଇସା ପତ୍ରରେ ବହୁତ ଅଭାବ, କୁକୁଡ଼ା ଚାଷ କେମିତି କରିବୁ? ଏ ବର୍ଷ ଯେମିତି ଚାଷରେ ଅସୁବିଧା ହେଇଗଲା, ଯଦି ଆମେ ଘରେ କୁକୁଡ଼ା ଚାଷ କରିଥାନ୍ତେ, କୌଣସି ଯଦି ଅସୁବିଧା ପଡ଼ିବ ତାହେଲେ କୁକୁଡ଼ାକୁ ବିକ୍ରି କରିକି ଚାଉଳ ହଉ କି ପନିପରିବା ହଉ ଆଣିକି ଖାଇପାରିବା। ତାପରେ କିଏ ଯଦି ବନ୍ଧୁବାନ୍ଧବ ଜଣେ ଆସିବ, କୁକୁଡ଼ାକୁ ମାରିକି ଦେଇପାରିବା, ଯେମିତି ହାତରୁ ପଇସା ଖର୍ଚ୍ଚ ହେବନି। ଘରେ ଯଦି ବି ଇଚ୍ଛା ହେବ ଖାଇବା ପାଇଁ ତାହେଲେ ଘରୁ ମାରିକି ଖାଇପାରିବ, ପଇସା ପତ୍ର ନଥିଲେ ବି ଚଳିବ। ସେତେବେଳକୁ ପଇସାପତ୍ର ବି ନଥିଲା, ସେଇଥିପାଇଁ SHG ରୁ 1000 ଟଙ୍କା ଆଣିକି 10ଟା କୁକୁଡ଼ା ଅଣା ହୋଇଥିଲା। ସେଇ ସମୟରେ ମୁଁ କଠିନ କାମ କରିପାରୁନଥିଲି, ତ ସେଇଥିପାଇଁ ହେଉଛି କୁକୁଡ଼ା ରଖା ହୋଇଥିଲା। ଚାଉଳ ଦେଉଥିଲି, ପାଣି ଫାଣି ଏମିତି ଦେଉଥିଲି ଆଉ। ଆମର ତ କୁକୁଡ଼ା ମରୁଡ଼ିରେ ମରିଯାଉଛନ୍ତି, କେମିତି କରିବୁ ଯେ କୁକୁଡ଼ା ରଖିପାରିବୁ? ଅଲଗା ଘର ବନେଇବ, ଠିକ୍ସେ ଟୀକାକରଣ କରିବ, ଠିକ୍ ସମୟରେ ଖାଇବା ପାଇଁ ଦେବ। ଆମେ ଯଦି 10ଟା କୁକୁଡ଼ା ରଖିବା ତାହେଲେ ବର୍ଷକୁ 700ରୁ 800 ଅଣ୍ଡା ଦେବେ। ତାକୁ ଯଦି ବିକ୍ରି କରିଦେବା 7000ରୁ 8000 ଟଙ୍କା ଲାଭ ମିଳିବ ଆଉ। ଯଦି ଆମେ 100ଟା ଚିଆଁ କରିକି ବିକ୍ରି କରିପାରିବା ତାହେଲେ ବର୍ଷକୁ ଆମେ 6000 ଟଙ୍କା ପାଇପାରିବା। 10ଟା କୁକୁଡ଼ାକୁ ମାରିକି ବିକ୍ରି କରିଦେବା ତାହେଲେ ଆମେ 4000 ଟଙ୍କା ବି ପାଇପାରିବା। ଏସବୁକୁ ଯଦି ଆମେ ମିଶାଇଦେବା ତାହେଲେ ବର୍ଷକୁ 16ରୁ 17000 ଟଙ୍କା ପାଇପାରିବା। ମୁଁ କେତେବେଳେ ଯିବି ତୁମ ଘର ଆଡ଼େ କୁକୁଡ଼ା ଟୀକାକରଣ ବିଷୟରେ ବୁଝାଇଦେବି। ହଉ, ବହୁତ ସମୟ ହେଲାଣି, ଆମେ ବି ଯାଉ। ମଝିରେ ମଝିରେ ଏମିତି ଆସିବୁ, ମୁଁ ବି କେତେବେଳେ ଯିବି ତୁମ ଆଡ଼େ ଆଉ।